ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି 24 ମଇ ଶୁକ୍ରବାର ସକାଳର 10ଟି ବଡ଼ ଖବର। ନମ୍ବର 1, ଓଡ଼ିଶାରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର କ୍ରମାଗତ 5 ଥର ସରକାର ଗଠନ କରିବାରେ ସଫଳ ହୋଇଛି। ନବୀନ ପଟ୍ଟନାୟକଙ୍କ ଡବଲ ଧମାକା, ବିଜେପୁର ଏବଂ ହିଞ୍ଜିଳିରେ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ନମ୍ବର 2, ମୋଦି ଏବଂ ଅମିତ ଶାହାଙ୍କୁ ଅଭିନନ୍ଦନ ଜଣାଇଲେ ରାହୁଲ ଗାନ୍ଧୀ। ବିପୁଳ ସଂଖ୍ୟାରେ ବିଜୟୀ ହୋଇଥିବା ମୋଦି ଏବଂ ଅମିତ ଶାହାଙ୍କୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ସେ ଜନମତକୁ ସମ୍ମାନ ଜଣାଇ ନିଜର ପରାଜୟ ସ୍ୱୀକାର କରିଛନ୍ତି। ନମ୍ବର 3, ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦି ଟ୍ୱିଟ୍ କରି ଲେଖିଥିଲେ ଯେ ଓଡ଼ିଶାରେ ପୁଣି ଥରେ ବିଜୟ ପାଇଁ ନବୀନ ବାବୁଙ୍କୁ ଅଭିନନ୍ଦନ। ଆଗାମୀ ଶାସନକାଳ ପାଇଁ ତାଙ୍କୁ ଅଜସ୍ର ଶୁଭେଚ୍ଛା। ନମ୍ବର 4, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦୁଇଟି ଯାକ ଆସନରୁ ହାରିଲେ। ଭଣ୍ଡାରୀପୋଖରୀ ଏବଂ ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ପରାଜୟ ହୋଇଛନ୍ତି। ଭଣ୍ଡାରୀପୋଖରୀରେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କଠାରୁ ଏବଂ ଘସିପୁରାରେ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କଠାରୁ ପରାସ୍ତ ହୋଇଛନ୍ତି। ନମ୍ବର 5, ଦାମଙ୍କ ପୁଅ ପାରାଦୀପ ବିଧାନସଭାରୁ ବିଜୟୀ। ବରିଷ୍ଠ ବିଜେପି ନେତା ଦାମଙ୍କ ପୁଅ ସମ୍ବିତ ରାଉତରାୟ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ବାପି ସର୍ଖେଲଙ୍କୁ ପରାସ୍ତ କରିଛନ୍ତି। ନମ୍ବର 6, ପ୍ରଥମ ଓଡ଼ିଆ ମହିଳା ପର୍ବତାରୋହୀ କଳ୍ପନା ଦାସଙ୍କ ପରଲୋକ। ଢେଙ୍କାନାଳର ଝିଅ କଳ୍ପନା ଦାସ ହିମାଳୟ ଆରୋହଣ ବେଳେ ଅମ୍ଳଜାନର ଅଭାବରୁ ଦେହାନ୍ତ ହୋଇଛି। ତାଙ୍କର ମୃତଦେହ ଏବେ ହିମାଳୟର 8400 ଫୁଟ ଉପରେ ଅଛି। କଳ୍ପନାଙ୍କର ଏହି ବିଯୋଗରେ ଓଡ଼ିଶାର ଲୋକ ଶୋକାକୁଳ କରିଦେଇଛି। ନମ୍ବର 7, ବିଜୟର ସ୍ୱାଦ ଚାଖିଲେ ସୋନିଆ ଗାନ୍ଧୀ। ରାୟବରେଲୀରୁ 1 ଲକ୍ଷରୁ ଅଧିକ ଭୋଟରେ ବିଜୟ ହୋଇଛନ୍ତି ସୋନିଆ ଗାନ୍ଧୀ। ହେଲେ ତାଙ୍କ ପୁଅ ରାହୁଲ ଗାନ୍ଧୀଙ୍କୁ ଅମେଠିରୁ ପରାଜୟ ହେବାକୁ ପଡ଼ିଛି। ନମ୍ବର 8, ଭଟଲି ନିର୍ବାଚନ ମଣ୍ଡଳୀରେ ଫୁଟି ପାରିଲାନି ପଦ୍ମ। ସିଙ୍ଗିଂ କିଙ୍ଗ ସୁଶାନ୍ତ ସିଂ ତୃତୀୟ ଥର ପାଇଁ ଭଟଲି ନିର୍ବାଚନ ମଣ୍ଡଳୀକୁ ହାତେଇ ନେଇଛନ୍ତି। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଇରାଶିଷ ଚାଟାର୍ଜୀଙ୍କୁ ପଦ୍ମ ଫୁଟାଇବାକୁ ଦେଇନାହାନ୍ତି। ନମ୍ବର 9, ଫୋନରେ ମୋଦିଙ୍କୁ ଅଭିନନ୍ଦନ ଜଣାଇଲେ ନବୀନ। ମୋଦି ନିର୍ବାଚନ ଗଣତି ପ୍ରକ୍ରିୟା ନ ସରୁଣୁ ନବୀନଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଥିବା ବେଳେ ନବୀନ ପଟ୍ଟନାୟକ ମଧ୍ୟ ଫୋନ୍ କରି ମୋଦିଙ୍କୁ ବିଜୟର ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 10, ବଲାଙ୍ଗୀରରୁ କଂଗ୍ରେସ ନେତା ନରସିଂହ ମିଶ୍ର ତାଙ୍କର ସିଟ୍ ବଜାୟ ରଖିଲେ। ନରସିଂହ ମିଶ୍ର ବିଜେଡି ପ୍ରାର୍ଥୀ ଅର୍କେଶ କେଶରୀଙ୍କୁ 6000 ଉର୍ଦ୍ଧ୍ୱ ଭୋଟରୁ ପରାସ୍ତ କରିଛନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।